ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ମୁଁ ଶର୍ମିଷ୍ଠା ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଯିବା ଗୋଟେ ନୂଆ ଜାଗାକୁ। ୟାର ଗେଟଅପ୍ ଦେଖୁଛନ୍ତି, ୟାର ଆଜି ଗୋଟେ ପ୍ରୋଗ୍ରାମ ଅଛି। ଆମେ କୋଉଠି ଯାଉଛୁ ଆପଣମାନେ ଗେସ୍ କରନ୍ତୁ, ତାପରେ ଆପଣମାନଙ୍କୁ ଦେଖେଇ ସାରିଲା ପରେ ଆସିଲା ପରେ ଆପଣମାନଙ୍କ ସହିତ କଥା ବି। ଚାଲନ୍ତୁ ଯିବା, ଚାଲନ୍ତୁ ଏବେ ଆପଣମାନଙ୍କୁ ମୁଁ ନେଇଯାଉଛି ଗୋଟେ ନୂଆ ଜାଗାକୁ, ଯୋଉଟାକି ରାୟଗଡ଼ାଠୁ 10 କିଲୋମିଟର ଦୂରରେ ଜେକେପୁର। ଓଡ଼ିଶାର ଗୋଟେ କାଗଜ କଳ ଆପଣମାନେ ଜାଣିଥିବେ ବୋଧେ, ଯେଉଁଠିକି ଅଛି ପେପର ମିଲ୍ ଗୋଟେ। ତ ଏଇ ରାସ୍ତାରେ ତ ଦଶହରା ଟାଇମ୍ରେ ବହୁତ ଗହଳି। ଏଇଟା ଅଷ୍ଟମୀ ସପ୍ତମୀ ସନ୍ଧ୍ୟାବେଳ, ମାନେ ଅଷ୍ଟମୀ ପିଠେ ସେଦିନ ଅଷ୍ଟମୀ ଥିଲା। ତ ସେଇଠି ଯିବାର ଗୋଟେ କାରଣ ଅଛି, ସେଠି ମୋ ସାନ ଝିଅ ଅତି ସ୍ମୃତିର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ଆଉ ବି ଗୋଟେ ଦର୍ଶକ ବନ୍ଧୁ ଥିଲେ, ସିଏ ମୋତେ ରିକ୍ୱେଷ୍ଟ କରିଥିଲେ ମ୍ୟାଡ଼ାମ ଜେକେପୁରର ଦୁର୍ଗା ପୂଜାର କିଛି ଝଲକ ଦେଖାଇବା ପାଇଁ ବୋଲି। ତ ମୁଁ ତାଙ୍କ ରିକ୍ୱେଷ୍ଟ ବି ରକ୍ଷା କରିଛି ଏଠାରେ। ତ ମଝିରେ ବର୍ଷା, ମାନେ ଘଡ଼ଘଡ଼ି ଜୋରରେ ମାରିଲା, ବର୍ଷା ବି ଟିକେ ହେଲା, କାଳେ ମୋ ଝିଅର ପ୍ରୋଗ୍ରାମ ଖରାପ ହେଇଯିବ ବୋଲି ଭାବୁଥିଲି, କିନ୍ତୁ ଭଗବାନଙ୍କ ଦୟାରୁ କିଛି ହେଲାନି। ଏଇଟା ଯେଉଁ ଦେଖାଯାଉଛି, ଆମେ ପହଞ୍ଚିଗଲେ ଜେକେପୁରରେ। ଆଉ ଏଇଟା ଜେକେପୁର ଦୁର୍ଗା ଯେଉଁ କହନ୍ତି ପେଣ୍ଡାଲ, ଯେଉଁ ଦୁର୍ଗା ପେଣ୍ଡାଲ ବା ଦୁର୍ଗା ମେଢ଼ ଯେଉଁ ଦେଖନ୍ତୁ। ଚାଲନ୍ତୁ ଯିବା ଦୁର୍ଗାଙ୍କ ଦର୍ଶନ କରିବା। ମାଆ ଦୁର୍ଗତିନାଶିନୀ ବର୍ଷକୁ ଥରେ ଆସନ୍ତି। ଦେଖନ୍ତୁ ଏହାର ଇଣ୍ଟିରିୟର ଭିତର ସାଜସଜ୍ଜାଟା ବହୁତ ସିମ୍ପୁଲ ହେଇଛି। ସେମାନେ ଏ ବର୍ଷ ଥିମ୍ ରଖିଛନ୍ତି ନୋ ପ୍ଲାଷ୍ଟିକ, ଯେଉଁ ଗୁଡ଼ା ଆଉ ଏ ଯେଉଁ ଜିନିଷ ଗୁଡ଼ା ପ୍ଲାଷ୍ଟିକକୁ ଏଭଏଡ଼ କରିକି ତାଙ୍କ ପେଣ୍ଡାଲ ଆଖପାଖ ଜିନିଷ ଜାଗାରେ ସବୁ। ତ ସେଇଥିପାଇଁ ସେମାନେ ଏଇ ବାଉଁଶ କାଠ ନିର୍ମିତ ସବୁ ଜିନିଷ ବନେଇଛନ୍ତି। ଦେଖନ୍ତୁ ମାଆଙ୍କୁ ନମସ୍ତେ କରିବା, ଚାଲନ୍ତୁ ଯେ ମା ଦୁର୍ଗେ ଦୁର୍ଗେ ତିନାସିନୀ। ବହୁତ ବଢ଼ିଆ ହୁଏ ଏଠାରେ, ମାନେ ରାବଣ ପୋଡ଼ି ଏଇଟା ରାୟଗଡ଼ା ଆଖପାଖରେ ସବୁଠୁ ଭଲ ରାବଣ ପୋଡ଼ି ହୁଏ ଜେକେପୁରରେ, କିନ୍ତୁ ସେଇଟା ବିଜୟାଦଶମୀ ଦିନ ହୁଏ। ମୋର ତ ସେଦିନ ଅନେକ କାମ ଥାଏ ଘରେ, ମୁଁ କେବେ ବି ଆସିପାରେନି ବିଜୟାଦଶମୀ ଦିନ, ବହୁତ ଗହଳି ବି ଥାଏ। ଏଇଟା ପ୍ରଥମ ଦିନ ଥିଲା ତାଙ୍କ ପୂଜାର, ସପ୍ତମୀ ପୂଜା। ଏଇଠି ମୋ ଝିଅର ଗେଟଅପ୍ ଦେଖନ୍ତୁ, ଏଇଠି ଆମେ ମା ଝିଅ ମାନେ କିଛି ଭିଡ଼ିଓ କରିପାରିଲୁନି ତ ଫଟୋ ଗୋଟେ ଦେଇଦେଇଛୁ। ଏଇଠି ତାଙ୍କ ଟିମ୍ର ସବୁ ଥିଲେ, ଏଇଠି ଦେଖନ୍ତୁ ତାଙ୍କ ବାପ ଝିଅ ବସିଛନ୍ତି। ଏଇଠି ସବୁ ପ୍ରୋଗ୍ରାମ ସବୁ ଷ୍ଟାର୍ଟ ହେଲା, ମାନେ ତାଙ୍କର ଯେଉଁ ଯିଏ ଆସିଥିଲେ ଚିଫ୍ ଗେଷ୍ଟ, ସିଏ ଇନାଗୁରେସନ୍ କରୁଛନ୍ତି। ଚିଫ୍ ଗେଷ୍ଟ ଯିଏ, ସିଏ ଜଗତନାଥ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ତାପରେ ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେବ। ଆଉ ଗୋଟେ ଆଉ ଗୋଟେ
ଛୋଟ ଛୋଟ ଛୁଆମାନେ ଯେଉଁମାନେ କି 3 ରୁ 5 ବର୍ଷ ଭିତରେ ହେଇଥିବ ବୋଧେ ସେମାନଙ୍କୁ ବହୁତ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଛନ୍ତି। ମହାରାଷ୍ଟ୍ରର ପ୍ରସିଦ୍ଧ ଲାବଡ଼ି ନୃତ୍ୟ। ଏଇଠି ମୁଁ ଟିକିଏ ସାଉଣ୍ଡ ରଖିନି କାହିଁକି ନା କାଳେ କପିରାଇଟ୍ ଲାଗିଯିବ ବୋଲି। ଚାଲନ୍ତୁ ଚାଲିଛି ଏବେ ଉଗି ଉଗି ଡ୍ୟାନ୍ସ କମ୍ପିଟିସନ। ତା ପୂର୍ବରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସରିଲା, ମୁଁ ଏଇଥିପାଇଁ ହିଁ ଆସିଥିଲି। ମୋ ସାନ ଝିଅ ଅତିସ୍ମୃତି ଯିଏକି ଏଠିରେ ଡ୍ୟାନ୍ସ କରୁଛି, ତ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୋ ସାନ ଝିଅର ଡ୍ୟାନ୍ସ, ତ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଅତିକୃତି କ୍ରିଏସନରେ ଯାଇ ଦେଖିପାରିବେ। ମୁଁ ତା କ୍ଲିପ୍ ରଖିଦେବି, ଚାଲନ୍ତୁ ଦେଖିବା ଥିଲେ। ଏଠାରେ ଛୋଟ ଛୋଟ ଛୁଆମାନେ କେମିତି ଗର୍ବା ଡ୍ୟାନ୍ସ କରିଛନ୍ତି, ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ଗର୍ବାରେ, ବଢ଼ିଆ ମଜା ଲାଗୁଛି ନା ଦର୍ଶକ ବନ୍ଧୁ। ତ ଏଥର ଆମେ ଫେରିଗଲୁ ଷ୍ଟଲ୍ ଆଡ଼େ, ଯେଉଁଠି ସବୁ ଷ୍ଟଲ୍ ପଡ଼ିଥିଲା। ବେଶୀ ଷ୍ଟଲ୍ ବୁଲିପାରିଲିନି କାରଣ ସେତେବେଳକୁ ପ୍ରୋଗ୍ରାମ୍ ସରିଲା ବେଳକୁ 10:30 ଖଣ୍ଡେ ହେଇଗଲା, ତ ଅଳ୍ପ ସମୟ ବୁଲାବୁଲି କରି ସେଇଠି ହିଁ ରାତି ଯେହେତୁ ଅଧିକ ହେଇଯାଇଥିଲା ଖାନାପିନା କରିକି ଆସିଗଲୁ ଆମେ ଘରକୁ। ଦେଖନ୍ତୁ ଷ୍ଟଲ୍ ସବୁ ଆପଣମାନଙ୍କୁ ଟିକିଏ ଦେଖାଇ ଦେଉଛି କ'ଣ କ'ଣ ଷ୍ଟଲ୍ ପଡ଼ିଥିଲା। ମୁଁ ସେମିତି ବେଶୀ କିଛି କିଣାକିଣି କରିନି, ଅଳ୍ପ କ'ଣ କିଣାକିଣି କରିଛି ସେଇଟା କେବେ ଆପଣଙ୍କ ସହିତ ସେୟାର୍ କରିବି। ଏଇଠି ସବୁ ଜିନିଷ ବହୁତ ଶସ୍ତାରେ ମିଳେ ଷ୍ଟଲ୍ ଗୁଡ଼ାକରେ। ଜେକେପୁର ଷ୍ଟଲ୍ ବର୍ଷରେ ଥରେ ଲୋକ ଏଇଥିପାଇଁ ଆସନ୍ତି କି
ଶସ୍ତାରେ ବହୁତ ପ୍ରକାର ଜିନିଷ ମିଳେ। ମୁଁ ଆପଣମାନଙ୍କୁ ବହୁତ ଷ୍ଟଲ୍ ଦେଖାଇ ପାରୁନି, ସେଥିପାଇଁ ଦୁଃଖିତ। ଯଦି ଆପଣମାନଙ୍କୁ କେବେ ସୁବିଧା ହୁଏ ତ ରାୟଗଡ଼ା ଆସିଥାନ୍ତି କିମ୍ବା ଜେକେପୁର ଆସନ୍ତି, ତ ଦଶହରା ସମୟରେ ଆସନ୍ତୁ। ୟାର ମାନେ ଏଇ ଯେଉଁ ପ୍ରୋଗ୍ରାମ୍ର ମଜା ଯେଉଁ କହନ୍ତି ନା, ଏ ମଜାଟା ନିଅନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ସମସ୍ତେ ଅନେଇଥାନ୍ତି, ରାୟଗଡ଼ା ଆଖପାଖ ଲୋକ ସବୁ ଅନେଇଥାନ୍ତି। ବର୍ଷରେ ଜେକେପୁରରେ ଦୁର୍ଗା ପୂଜା ସମୟରେ ଷ୍ଟଲ୍ ଆଉ ଏଇ ସାଂସ୍କୃତିକ ପ୍ରୋଗ୍ରାମ୍ ପାଇଁ ବୋଲି। ଏଠାରୁ ଫେରି ଯାଉଛୁ ରାୟଗଡ଼ା, ବହୁତ ରାତି ହେଇଯାଉଥିଲା। ଦେଖନ୍ତୁ ସାଜସଜ୍ଜା କେମିତି ହେଇଛି, ତ ଯିବା ଏଥର ରାୟଗଡ଼ା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଆମେ ଫେରିବା ସମୟରେ ରାୟଗଡ଼ାର ନାଇଟ୍ ଭ୍ୟୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ। ଯେଉଁମାନେ ନୂଆ ଚ୍ୟାନେଲରେ ତ ସେମାନେ ମୋତେ ନିଶ୍ଚୟ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସୁ ଆସୁ ଝିଅ ଟିକେ ରାସ୍ତାରେ ଶୋଇପଡ଼ିଥିଲା ଗାଡ଼ି ଭିତରେ। ଆପଣ ତ ଦେଖୁଛନ୍ତି ଚୁଟିର ଅବସ୍ଥା, ମୋ ଅବସ୍ଥା ଏବେ ସମୟ ପ୍ରାୟ 11:30 ହେଲାଣି। ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ ଟିକେ ବି ପେସେନ୍ସ ନାହିଁ। ଚୁଟି ଆଉ ମୋ ସବୁ କେମିତି କେମିତି ହେଇଛି ଦେଖୁନାହାନ୍ତି, ଅବସ୍ଥା ବିଲକୁଲ ଖରାପ। ଆଉ ଝିଅର ଡ୍ୟାନ୍ସ ପ୍ରୋଗ୍ରାମ ସରିଗଲା। ଆଉ ଡ୍ୟାନ୍ସ ପ୍ରୋଗ୍ରାମ ସରିଲା ପରେ ଏତେ ରାତି ହେଲାଣି, ଯେତେବେଳେ 10:30 ପାଖାପାଖି ହେଲା ତ ସେଇଠି ଖାଇଦେଇ ଆସିଗଲୁ। ତ ଆଜି ଯଦି ହବ କାଲି ସକାଳୁ ମୁଁ ଆପଣଙ୍କ ସହିତ ଭିଡ଼ିଓ କରିବି, ନହେଲେ ଭିଡ଼ିଓଟା ଏଇଠି ହିଁ ମୁଁ ଏଣ୍ଡ କରିଦେବି। ଓକେ, ବାଏ ବାଏ।